ଆପଣ ମାନେ ଦେଖୁଛନ୍ତି ଶୁଭମ୍ ଟିଭି, ସ୍ୱର ଆମର, ମନୋରଞ୍ଜନ ଆପଣ ମାନଙ୍କର। ଫୁଲ ମୁରୁଜରେ ପାଦ ଥାପିମା ଆସିଛ ଏ ଧରା ଧାମେ, ଫୁଲ ମୁରୁଜରେ ପାଦ ଥାପିମା ଆସିଛ ଏ ଧରା ଧାମେ। ପଦ୍ମର ମାଳା ଗଳାରେ ଶୋଭିତ, ପଦ୍ମର ମାଳା ଗଳାରେ ଶୋଭିତ। ଆସିନ ମା ସିଂହାସନେ, ଫୁଲ ମୁରୁଜରେ ପାଦ ଥାପିମା ଆସିଛ ଏ ଧରା ଧାମେ, ଫୁଲ ମୁରୁଜରେ ପାଦ ଥାପିମା ଆସିଛ ଏ ଧରା ଧାମେ। ଘଣ୍ଟ ଘଣ୍ଟା ଶଙ୍ଖ ମୃଦଙ୍ଗ ମାଦଳ ଗୁଞ୍ଜରିତ ପୁରେ ପୁରେ, ହରି ବୋଲ ସାଥେ ହୁଳ ହୁଳି ଧ୍ୱନି ଆବାହନୀ ଘରେ ଘରେ। ଘଣ୍ଟ ଘଣ୍ଟା ଶଙ୍ଖ ମୃଦଙ୍ଗ ମାଦଳ ଗୁଞ୍ଜରିତ ପୁରେ ପୁରେ, ହରି ବୋଲ ସାଥେ ହୁଳ ହୁଳି ଧ୍ୱନି ଆବାହନୀ ଘରେ ଘରେ। ପୂଜା ନୈବେଦ୍ୟରେ ମଗ୍ନ ସକଳେ, ପୂଜା ନୈବେଦ୍ୟରେ ମଗ୍ନ ସକଳେ, ମା ତୁମ ଆଗମନେ। ଫୁଲ ମୁରୁଜରେ ପାଦ ଥାପିମା ଆସିଛ ଏ ଧରା ଧାମେ, ଫୁଲ ମୁରୁଜରେ ପାଦ ଥାପିମା ଆସିଛ ଏ ଧରା ଧାମେ। ତୁମେ ମହାମାୟା ଶାରଦା ବରଦା ରୁଦ୍ର ରୂପୀ କାତ୍ୟାୟନୀ, ପାପର କଳୁଷ ଧୋଇ ନେଇ ପାର ମା ଦୁର୍ଗେ ସନାତନୀ। ତୁମେ ମହାମାୟା ଶାରଦା ବରଦା ରୁଦ୍ର ରୂପୀ କାତ୍ୟାୟନୀ, ପାପର କଳୁଷ ଧୋଇ ନେଇ ପାର ମା ଦୁର୍ଗେ ସନାତନୀ। ହେ କଲ୍ୟାଣମୟୀ କରୁଣାର ବାରି, ହେ କଲ୍ୟାଣମୟୀ କରୁଣାର ବାରି, ଢାଳି ଦିଅ ଭବ ଭୂମେ। ଫୁଲ ମୁରୁଜରେ ପାଦ ଥାପିମା ଆସିଛ ଏ ଧରା ଧାମେ, ଫୁଲ ମୁରୁଜରେ ପାଦ ଥାପିମା ଆସିଛ ଏ ଧରା ଧାମେ। ପଦ୍ମର ମାଳା ଗଳାରେ ଶୋଭିତ, ପଦ୍ମର ମାଳା ଗଳାରେ ଶୋଭିତ। ଆସିନ ମା ସିଂହାସନେ, ଫୁଲ ମୁରୁଜରେ ପାଦ ଥାପିମା ଆସିଛ ଏ ଧରା ଧାମେ, ଫୁଲ ମୁରୁଜରେ ପାଦ ଥାପିମା ଆସିଛ ଏ ଧରା ଧାମେ। ଜୟ ଜଗନ୍ନାଥ, ଜୟ ମା। ମାଆଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭଜନଟିଏ ଶୁଣୁଛନ୍ତି ଶୁଭମ୍ ଟିଭି
ମାଧ୍ୟମରେ ଲେଖା ଶ୍ରୀଯୁକ୍ତ ନିରଞ୍ଜନ ଜେନା ବଡ଼ ଭାଇ ଦିନେଶ ମଲ୍ଲିକଙ୍କର ସ୍ୱର ଅତି ସୁନ୍ଦର ଭଜନଟିଏ, ମୋତେ ବି ଗାଇବା ପାଇଁ ବହୁତ ଭଲ ଲାଗିଲା। ମାଆଙ୍କ ଆଶୀର୍ବାଦ ନେବେ, ମାଆଙ୍କ ଉଦ୍ଦେଶ୍ୟରେ ଏ ଭଜନଟିକୁ ନିହାତି ଶୁଣୁଛନ୍ତି। ଲାଇକ୍ ସେୟାର ସବସ୍କ୍ରାଇବ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ମା। ନମସ୍କାର, ମୁଁ ଗୀତିକାର ନିରଞ୍ଜନ ଜେନା। ଆଜି ବିଏମ୍ ଷ୍ଟୁଡ଼ିଓରେ ମାଆଙ୍କ ବନ୍ଦନା, ଦୁର୍ଗା ମାଆଙ୍କ ବନ୍ଦନାର ସୁର ଦେଇଛନ୍ତି, ଗୋଟେ ଗୀତର ସୁର ଦେଇଛନ୍ତି ଦିନେଶ ମଲ୍ଲିକ ମହୋଦୟ, ଏବଂ ତାକୁ ଅତି ସୁନ୍ଦର ଭାବରେ ଗାଇଛନ୍ତି ରବୀନ୍ଦ୍ର ମହାପାତ୍ର। ଆଶା କରେ ଓଡ଼ିଶାର ଶ୍ରୋତୃ ମଣ୍ଡଳୀକୁ ଏଟା ଆକୃଷ୍ଟ କରିବ ଏବଂ ଲାଇକ୍ କରିବ। ଧନ୍ୟବାଦ। ନମସ୍କାର, ମୁଁ ସଙ୍ଗୀତ ଦିନେଶ ମଲ୍ଲିକ। ବର୍ତ୍ତମାନ ଶୁଣୁଛନ୍ତି ଗୋଟେ ସୁନ୍ଦର ଗୀତ, ଓଡ଼ିଶାର ଖ୍ୟାତି ରହିଛି ବିଶିଷ୍ଟ କବି ଭାବ ସାହିତ୍ୟିକ ଭାବ ନିରଞ୍ଜନ ଜେନାଙ୍କ ଫୋନ୍ ଗୋଟେ ଗୀତ ଆପଣମାନଙ୍କୁ ଭେଟି ଦେଇଛନ୍ତି, ସେଇ ପ୍ରଖ୍ୟାତ ଫଣଶିଳ୍ପୀ ରବୀନ୍ଦ୍ର ମହାପାତ୍ର କଣ୍ଠ। ଆଶା କରୁଛି ଗୀତଟି ନିଶ୍ଚିତ ଭାବରେ ଆପଣ ଦେଖିଲେ ଗୀତର ମଜା ନେବେ, ବେଶୀ ଜିନିଷ ରହିଛି ଗୀତରେ। ଆଶା କରୁଛି ଏଇ ଚ୍ୟାନେଲ୍କୁ ଲାଇକ୍ ସେୟାର କମେଣ୍ଟ କରିବେ।